କାହାଣୀଟି ହେଉଛି ଭଙ୍ଗା ଚପଲ ଦୃଢ଼ ଇଚ୍ଛା ଶକ୍ତି। ଏହା ଏକ ଛୋଟ ଗାଁ ରବିଙ୍କ କାହାଣୀ। ସେ ଜଣେ ସାଧାରଣ ଲୋକ। ନା ଥିଲା ଟଙ୍କା, ନା ଥିଲା ଗୋଟିଏ ବଡ଼ ସ୍ୱପ୍ନ। ବାସ୍ ଗୋଟିଏ ଭଙ୍ଗା ଚପଲ ତାଙ୍କର ଥିଲା। ସେ ତାକୁ ସବୁବେଳେ ପିନ୍ଧୁଥିଲେ। ହୃଦୟ ଥିଲା ଏକ ଆଶା, ମୁଁ ମଧ୍ୟ କିଛି କରିପାରିବି। ରବି ସ୍କୁଲ ଯାଉଥିଲେ। ବହୁଦିନ ଖାଲି ପେଟରେ। ତାଙ୍କ ପାଖରେ ଥିଲା କେବଳ ହଳଟେ ଭଙ୍ଗା ଚପଲ ଏବଂ କେତେବେଳେ ତଳ ଫାଟି ଯାଉଥିଲା ତ ଚାଲି ଚାଲି ପାଖ କ୍ଷେତ ଦେଇ ରାସ୍ତା ଚାଲି ଯାଇ ସ୍କୁଲକୁ ଯାଉଥିଲେ। ଗାଁ ଶିଶୁମାନେ ତାଙ୍କ ଉପରକୁ ଅନେଇକି ହସୁଥିଲେ। ଆରେ ବେ, ତୁ କ'ଣ ଇଞ୍ଜିନିୟର ହେବୁ? ତୋ ପାଖରେ ଝିଅ ପାଇଁ ଚପଲ ଖଣ୍ଡେ ମଧ୍ୟ ନାହିଁ। ରବି ତାଙ୍କୁ ଦେଖୁଥିଲେ ଏବଂ ଚୁପଚାପ ହସି ଦେଉଥିଲେ, କିଛି କହୁନଥିଲେ। କିନ୍ତୁ ପ୍ରତିଦିନ ସ୍କୁଲ ପରେ ସେ ଗୋଟିଏ ବିଦ୍ୟୁତ ଖୁଣ୍ଟ ଦେଇ ଆସୁଥିଲେ। ଖମ୍ବ ଦେଖି ରବି ଭାବୁଥିଲେ, ଗୋଟିଏ ଦିନ ମୁଁ ମଧ୍ୟ ଏମିତି କିଛି ତିଆରି କରିବି ଯାହା ଆଲୋକ ବିକିରଣ କରିବ। ସମୟ ବିତିଗଲା। ରବି କ୍ଷେତରେ କାମ କଲେ, ଚୁପଚାପ ବହି ପଢ଼ିଲେ ଏବଂ ଦିନ ରାତି ହେଲାଣି ତାଙ୍କୁ ପାଠ ପଢ଼ାରେ। ଏକ ଦିନ ସେ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଫର୍ମ ଭରିଲେ। ତାଙ୍କର ଚୟନ ହୋଇଗଲା। ସେ ସହର ଗଲେ, ଶିକ୍ଷା ନେଲେ। ଯିଏ ଭଙ୍ଗା ଚପଲ ପିନ୍ଧୁଥିଲେ ଏବେ ସେ ଶୁଭ୍ର ଜୋତା ପିନ୍ଧୁଛନ୍ତି ଏବଂ ସ୍ୱପ୍ନ ମଧ୍ୟ ପୂରଣ କରୁଛନ୍ତି। 10 ବର୍ଷ ପରେ ଗାଁକୁ ବିଦ୍ୟୁତ ଆସିଲା ଏବଂ ଟ୍ରାନ୍ସଫର୍ମର ଉପରେ ଲେଖା ଥିଲା, ଡିଜାଇନ କରିଥିବା ଇଞ୍ଜିନିୟର ହେଉଛନ୍ତି ରବି କୁମାର। ଜୀବନ ଆପଣଙ୍କୁ ଭାଙ୍ଗିପାରେ, କିନ୍ତୁ ଆପଣ ଇଚ୍ଛାଶକ୍ତିକୁ ନୁହେଁ। ଯଦି ହୃଦୟରେ ଅଗ୍ନି ଥାଏ ବା ଇଚ୍ଛାଶକ୍ତି ଥାଏ, ତେବେ ଭଙ୍ଗା ଚପଲ ମଧ୍ୟ ଆପଣଙ୍କୁ ଲକ୍ଷ୍ୟସ୍ଥଳକୁ ନେଇଯାଇପାରିବ। ଏହା ଶିଖିବା, ଏହି କାହାଣୀରୁ ଆମେ ଏହା ଶିଖିବା ଯେ ଜୀବନରେ ଆମ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ହେଲେ ଗରିବୀ କେବେ ବାଧା ଦେବ ନାହିଁ। ଆମର ଇଚ୍ଛାଶକ୍ତି ଉପରେ, ଦୃଢ଼ ଇଚ୍ଛାଶକ୍ତି ଉପରେ କୌଣସି ଗରିବୀ କାମ ଦେଇନଥାଏ। ଏହା ସାଧାରଣ ଲୋକ ମଧ୍ୟ ଅସାଧାରଣ କାମ କରିପାରନ୍ତି।